ଦେଶର କଥାକୁ କେବଳ କହୁନୁ, ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ତାଙ୍କର ଭାଷଣରେ ବି କହିଲେ, ଅଭିଭାଷଣରେ, ଯେ ଆମେ ସବୁଦିନ ଲୋକଙ୍କ ସେବାରେ ଅଛୁ, ସୁଖରେ ଦୁଃଖରେ ଅଛୁ, କାର୍ଯ୍ୟକ୍ରମରେ ଅଛୁ, ବିକାଶର ଆଭିମୁଖ୍ୟରେ ଆମେ ଅଛୁ, ଗଣତନ୍ତ୍ରରେ ଅଧିକାର ଅଛି। କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର୍ ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି, ସିଏ ତାଙ୍କ ମନ୍ତବ୍ୟ ଦେବାଟା ଉଚିତ। କିନ୍ତୁ ମୁଁ ଦୁଇ ତିନିଟି କଥା ଉଠାଇବା ପାଇଁ ଚାହୁଁଛି। କୋଉ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ମୁଁ ତାଙ୍କ ପୁଲିସ ଗୁଳି କରିକି ମାରିଛି? କୋଉ ରାଜ୍ୟରେ ମମିତା ମେହେର ଭଳିଆ ଗୋଟିଏ ଝିଅର ନୃଶଂସ ହତ୍ୟା ହୋଇଛି, ଯେଉଁଠି ଶାସକ ଦଳର ମନ୍ତ୍ରୀ ବିଧାୟକଙ୍କର ସଂଶ୍ଳିଷ୍ଟ ସମ୍ପୃକ୍ତି ଅଛି? କୋଉ ରାଜ୍ୟରେ 25 ବର୍ଷ ହେଲା ଅବକାରୀ ନୀତିକୁ ଦୁର୍ନୀତି ପାଇଁ ବଦଳା ଯାଇନି? କୋଉ ରାଜ୍ୟରେ ଗରିବ ଲୋକଙ୍କର ଏତେ ମାତ୍ରାରେ ଟଙ୍କା ବାଟମାରଣା ହେଉଛି? ୟା ନେଇକି ତ ଏଇଟା ହିଁ ଯଦି କାହା ମନରେ ଦମ୍ଭ ଥାଏ, ଏଇଟା ହିଁ ରୂପାନ୍ତରଣ। ଆଜି ଓଡ଼ିଶାରୁ 4.5 କୋଟି ଲୋକଙ୍କ ଭିତରୁ 1 କୋଟି ଓଡ଼ିଆ ବାହାରେ ଦିନ ମଜୁରୀ ଖଟିବା ପାଇଁ, ପେଟ ପାଟଣା ପାଇଁ ବାପା ମା ଆତ୍ମୀୟ ପରିବାରକୁ ଛାଡ଼ିକି ବାହାରେ ରହୁଛନ୍ତି। ଯଦି ଏଇଟା ହିଁ କାହାକୁ 25 ବର୍ଷ ପରେ ରୂପାନ୍ତରଣ ଲାଗୁଛି, ମୁଁ ମହାପ୍ରଭୁଙ୍କ ଶରଣ ଛାଡ଼ିକି ମୋ ପାଖରେ ଆଉ କିଛି ଉପାୟ ନାହିଁ। ଓଡ଼ିଆ ଲୋକଙ୍କୁ, ଓଡ଼ିଆର ମନକୁ କେହି ଏତେ ମନୋପଲି ଭାବିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।